ଭାଇ ମାସ୍କ ପାଖରେ ଛାଡ଼ିଦବ ନା? ଆଜ୍ଞା କେତେ ପଇସା ନେଉଛ? 50 ଟଙ୍କା। ଏଇ ମାସ୍କ ପାଖରେ 20 ଟଙ୍କା ନେଉଛନ୍ତି ନା କଣ? 50 ଟଙ୍କା କହୁଛ? ଭାଇ ସେ ଆଗରେ ଅଟୋ ଛିଡା ହେଇଛି, ସେଇଠି ପଳାନ୍ତୁ, ସିଏ 20 ଟଙ୍କା ଛାଡ଼ିଦବ ଭାଇ। ଆଚ୍ଛା, ଆଜ୍ଞା ମାସ୍କ ପାଖରେ ଟିକେ ଛାଡ଼ିଦବ ନା? Run. ମୋବାଇଲଟା ଦିଅ। ଆଗେ 20 ଟଙ୍କା ଦିଅ, କାହିଁକି? ଏଥର ମାସ୍କ ପହଞ୍ଚେଇଦେନି।